ପ୍ରଚଣ୍ଡ ଗ୍ରୀଷ୍ମରେ ଗରମ ସହି ନପାରି ଆମ ଦିଅଁ ବି ଏବେ ଚନ୍ଦନ ବୋଳି ହେଲେଣି। ସଞ୍ଜ ଲେଉଟିଲେ ପୋଖରୀ କୁଳିଆ ପବନ ଖାଇବାକୁ ବିଜେ କଲେଣି, ଯାହାର ନାଁ ଓଡ଼ିଶାର ପୁରପଲ୍ଲୀରେ ଚନ୍ଦନ ଯାତ୍ରା। ହେଲେ ଦର୍ଶକ ବନ୍ଧୁ, ଠାକୁରେ ଚାପକୁ ବିଜେ ସିନା କଲେ ଭୋଗ ଖାଉଥିବେ କ'ଣ? ଆପଣଙ୍କ ମନରେ ନିଶ୍ଚିନ୍ତ ଏ ପ୍ରଶ୍ନ ଆସୁଥିବ। ଖାସ୍ ସେଇଥିପାଇଁ ଆମେ ଆପଣଙ୍କୁ କହୁଛୁ, ଆମ ଦିଅଁ ଚନ୍ଦନ ଲାଗି ହୋଇ ଚାପ ଖେଳିଗଲା ବେଳକୁ କ'ଣ ଖାଆନ୍ତି। ଅକ୍ଷୟ ତୃତୀୟ ଠାରୁ ଆରମ୍ଭ ହୋଇଥାଏ ଚନ୍ଦନ ଯାତ୍ରା, ଯାହାର ଅବଧି 42 ଦିନ। ଏହି ସମୟରେ ଶ୍ରୀମନ୍ଦିରରେ ବିରାଜିତ ଦାରୁ ବିଗ୍ରହମାନଙ୍କୁ ଚନ୍ଦନ ଲାଗି ବେଶ କରାଯାଉଥିବା ବେଳେ ଦ୍ୱିପ୍ରହର ଧୂପ ପରେ ଠାକୁରଙ୍କ ନୌକା ବିହାର ବା ଚାପ ଖେଳିବାକୁ ନରେନ୍ଦ୍ର ପୁଷ୍କରିଣୀକୁ ଯାଆନ୍ତି, ଯେଉଁଠାରେ ଠାକୁରମାନଙ୍କ ପାଖରେ ଲାଗି ହୁଏ ଦୁଇଟି ପାରମ୍ପରିକ ପ୍ରସାଦ। ଗୋଟିଏର ନାଁ ମାଣ୍ଡୁଅ ଓ ଅନ୍ୟଟି ହେଉଛି ହଂସକେଳି, ଯାହା ମହାପ୍ରଭୁଙ୍କ ଅତୀବ ପ୍ରିୟ ପ୍ରସାଦ। ତେବେ ଏହି ଦୁଇ ମିଷ୍ଠାନ ପ୍ରସାଦ କେମିତି ପ୍ରସ୍ତୁତ ହୁଏ ଆସନ୍ତୁ ଜାଣିବା। ମାଣ୍ଡୁଅ ତିଆରି କରିବାର ପ୍ରଣାଳୀ, ଛେନା, ଅଟା, ଅଳେଇଚ, ଲବଙ୍ଗ, କର୍ପୂର ଓ ଚିନିରେ ପ୍ରସ୍ତୁତ ଗୋଲାକାର ମିଷ୍ଠାନ ହେଉଛି ମାଣ୍ଡୁଅ। ଚିନି, ଲବଙ୍ଗ ଓ ଅଳେଇଚ ଭିନ୍ନ ଭିନ୍ନ କରି ଗୁଣ୍ଡ କରି ଚୁରି ଦିଆଯାଏ। ତାପରେ ଛେନାକୁ ଚିପୁଡ଼ି ଏଥିରେ ଅଟା ଅଳ୍ପ ଅଳ୍ପ କରି ଗୋଳାଇ ଦିଆଯାଏ। ଏହି ଗୋଳାରେ ମିଶାଇ ଦିଆଯାଏ ଅଳେଇଚ, ଲବଙ୍ଗ ଓ କର୍ପୂର ଗୁଣ୍ଡ। ଏହି ମିଶ୍ରଣକୁ ଗୁଳା ଗୁଳା କରି କଦଳୀ ପତ୍ରରେ ରଖି ଏହାକୁ ଘିଅରେ ଛଣାଯାଏ ଏବଂ ଶେଷରେ ଏଥିରେ ଚିନି ଗୁଣ୍ଡ ଛିଞ୍ଚି ଦିଆଯାଏ। ଆପଣ ଖାଉଥିବା ମଥୁରା କେକ୍ ଭଳି ଆମ କାଳିଆ ସାଆନ୍ତେ ଖାଆନ୍ତି ମାଣ୍ଡୁଅ ପ୍ରସାଦ। ହଂସକେଳି, ଏହି ନାଁରୁ ହିଁ ଆପଣ ବାରିପାରୁଥିବେ ଏହି ସୁନ୍ଦର ଓ ସୁସ୍ୱାଦୁ ଦିବ୍ୟ ବ୍ୟଞ୍ଜନ ହୋଇଥିବ। ବାସ୍ତବରେ ପାଣିରେ ହଂସଟିଏ ପହଁରିବା ବେଳେ ଯେଉଁ ଜଳ ତରଙ୍ଗ ସୃଷ୍ଟି ହୁଏ ତାହାର ପ୍ରତିକୃତି ହେଉଛି ଏହି ବ୍ୟଞ୍ଜନ। ବିରି, ନଡ଼ିଆ, ଚାଉଳ ଚୁନା, ଗୁଡ଼, କର୍ପୂର ଓ ଅଳେଇଚରେ ଏହି ଦିବ୍ୟ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ପ୍ରଥମେ ନଡ଼ିଆ କୋଡ଼ାଯାଏ, ଗୁଡ଼ ପାଗରେ ପକାଇ କର୍ପୂର ଓ ଅଳେଇଚ ଗୋଳାଇ ଦିଆଯାଏ। ଏହାପରେ ଚାଉଳ ଚୁନା ଓ ବିରି ମିଶାଇ ମଣ୍ଡା ପିଠା ଭଳି ଆକୃତି ଦେଇ ଘିଅରେ ଛଣାଯାଏ। ଆଉ ଆମ ଚାପ ଖେଳି ମଉଜ କରୁଥିବା ଦିଅଁ ଏହି ହଂସକେଳି ଖାଇ ବଡ଼ ଦେଉଳକୁ ଲେଉଟି ଆସନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ, କରିବା କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ। ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିବରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।